1999 ମସିହା ଜାନୁଆରୀ 22 ଏବଂ 23 ତାରିଖ ମଧ୍ୟରାତ୍ରର କଥା। ଅଷ୍ଟ୍ରେଲିଆନ ନାଗରିକତ୍ୱ ପ୍ରାପ୍ତ ଗ୍ରାହମ ଟେନ୍ସ ନାମକ ଜଣେ ଖ୍ରୀଷ୍ଟିଆନ ଧର୍ମର ବ୍ୟକ୍ତି ସମାଜସେବା ଆଳରେ କେନ୍ଦୁଝର ଜିଲ୍ଲାର ମନୋହରପୁର ଅଞ୍ଚଳକୁ ତାଙ୍କର 2 ପୁତ୍ର ସନ୍ତାନକୁ ସାଥିରେ ନେଇ ଆସିଥିଲେ। ଯେଉଁ ଅଞ୍ଚଳରେ ପୂର୍ବରୁ ବହୁତ ସାରା ଆଦିବାସୀମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଖ୍ରୀଷ୍ଟିଆନ ଧର୍ମକୁ ଧର୍ମାନ୍ତରୀକରଣ କରାଯାଇଥିଲା ସେହି ଗ୍ରାହମଷ୍ଟେନ୍ସଙ୍କର ଟିମ୍ ଦ୍ୱାରା। ଗ୍ରାହମଷ୍ଟେନ୍ସଙ୍କର ମନୋହରପୁରରେ ଉପସ୍ଥିତି କଥା ଜାଣିଲା ପରେ ଧର୍ମାନ୍ତରୀକରଣକୁ ବିରୋଧ କରୁଥିବା ଦାରା ସିଂ ଗ୍ରାହମଷ୍ଟେନ୍ସକୁ ଭୟ ଦେଖାଇ ସେହି ଅଞ୍ଚଳରୁ ସବୁଦିନ ପାଇଁ ତଡ଼ିଦେବା ଉଦ୍ଦେଶ୍ୟରେ ମଧ୍ୟରାତ୍ରର ସମୟରେ ସେ ଆସିଥିବା ଗାଡ଼ିଟିକୁ କୁଟାନଡ଼ାରେ ପୋତି ଦେଇ ଜାଳି ଦେଇଥିଲେ। ହେଲେ ଦୁର୍ଭାଗ୍ୟର କଥା, ସେହି ଗାଡ଼ି ଭିତରେ ହିଁ ଗ୍ରାହମଷ୍ଟେନ୍ସ ଏବଂ ତାଙ୍କର 2 ଶିଶୁପୁତ୍ର ଶୋଇଥିବା ଅବସ୍ଥାରେ ଜଳି ଯାଇଥିଲେ। ଏହି ହତ୍ୟା ଘଟଣାଟି ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତକୁ ନିନ୍ଦିତ କରିଥିଲା। ବିଶ୍ୱ ସ୍ତରରୁ ଭାରତ ଉପରେ ବହୁତ ପ୍ରେସର ପଡ଼ିଥିଲା। କାହିଁକି ନା ଗ୍ରାହମଷ୍ଟେନ୍ସ ଜଣେ ଅଷ୍ଟ୍ରେଲିଆନ ଖ୍ରୀଷ୍ଟିଆନ ମିଶନାରୀ ଫରେନ୍ ନାଗରିକ ଥିଲେ। ଏହି ହତ୍ୟା ଅଭିଯୋଗ ପାଇଁ 2003ରେ ସିବିଆଇ କୋର୍ଟ ଦାରା ସିଂଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ। କିନ୍ତୁ ଏହାକୁ ପରେ 2005ରେ ଓଡ଼ିଶା ହାଇକୋର୍ଟ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ 25 ବର୍ଷରୁ ବି ଅଧିକ ହୋଇଗଲାଣି ଦାରା ସିଂ ଜେଲର ସେହି କାଳକୋଠରୀର କାନ୍ଥବାଡ଼ ଛଡ଼ା ବାହାର ଦୁନିଆକୁ କେବେ ଦେଖିନାହାନ୍ତି। ବିଗତ 25 ବର୍ଷ ଭିତରେ କେବେ ଗୋଟେ ଦିନ ପାଇଁ ବି ସେ ପେରୋଲରେ ବାହାରକୁ ଆସିନାହାନ୍ତି। ସମ୍ବିଧାନ ଆଇନ ଅନୁସାରେ ପେରୋଲ କାରାଗାରରୁ କିଛି ଦିନ ପାଇଁ ଅସ୍ଥାୟୀ ଛୁଟି, ସାଧାରଣତଃ କିଛି ବିଶେଷ ଅବସର କିମ୍ବା ପରିବାର କାରଣ ପାଇଁ ଟେମ୍ପୋରାରୀ ଲିଭ୍ର ବ୍ୟବସ୍ଥା ଥିଲେ ମଧ୍ୟ 25 ବର୍ଷ ଭିତରେ ଦାରା ସିଂଙ୍କୁ ଗୋଟେ ଦିନ ମଧ୍ୟ ପେରୋଲ ମିଳିନାହିଁ। ଆଜୀବନ କାରାଦଣ୍ଡର ପରିଭାଷା ହେଉଛି ଜୀବନର ଶେଷ ପର୍ଯ୍ୟନ୍ତ। ହେଲେ ସିଆରପିସିର ଧାରା 57 ଅନୁସାରେ ଆଜୀବନ କାରାଦଣ୍ଡକୁ ମ୍ୟାକ୍ସିମମ୍ 20 ବର୍ଷ ବୋଲି ଧରାଯାଏ। ରାଜ୍ୟ ସରକାରଙ୍କର ହସ୍ତକ୍ଷେପରେ 14ରୁ 20 ବର୍ଷ ଭିତରେ ରିଲିଜ୍ କରାଯାଇପାରିବ। ହେଲେ ଦାରା ସିଂ 25 ବର୍ଷରୁ ବି ଅଧିକ ସମୟ ଜେଲରେ ବିତେଇ ସାରିଛନ୍ତି। ତାଙ୍କୁ କାହିଁକି ମୁକ୍ତ କରାଯାଉନାହିଁ? ରାଜ୍ୟ ସରକାର କେଉଁ ଚାପର ବଶବର୍ତ୍ତୀ ହୋଇ ରହିଛନ୍ତି? ତାହେଲେ ଦାରା ସିଂ ଜଣେ କେଉଁଭଳି ବ୍ୟକ୍ତିତ୍ୱ ଥିଲେ? ତାଙ୍କ ନାଁରେ କ'ଣ ପାଇଁ ଏତେ ଚର୍ଚ୍ଚା? ଚାଲନ୍ତୁ ଭିଡ଼ିଓଟିରେ ଆଗକୁ ତାଙ୍କ ବିଷୟରେ ଡିଟେଲ୍ସରେ ନଜର ପକାଇବା। ଦାରା ସିଂ ହେଉଛନ୍ତି ଜଣେ ଏଭଳି ବ୍ୟକ୍ତିତ୍ୱ ଯାହାଙ୍କର ନାମ 25 ବର୍ଷ ତଳେ ନ୍ୟୁଜ୍ର ହେଡ଼ଲାଇନ୍ସ ରହୁଥିଲା, ଯାହାଙ୍କର ନାମରେ 3ଟି ହତ୍ୟାକାଣ୍ଡର ଅଭିଯୋଗ ରହିଛି, ଯିଏ 1997-98 ବେଳେ ବେଆଇନ ଗୋରୁ ଚାଲାଣକୁ ଘୋର ବିରୋଧ କରୁଥିଲେ। ମୟୂରଭଞ୍ଜ ଏବଂ କେନ୍ଦୁଝରର ପାଟଣା, କରଞ୍ଜିଆ ଏବଂ ଠାକୁରମୁଣ୍ଡା ଅଞ୍ଚଳରେ ବେଆଇନ ଭାବେ ଚଲାଣ ହେଉଥିବା ଗୋରୁ ବୋଝେଇ ଟ୍ରକ୍ଗୁଡ଼ିକୁ ରୋକି ଗାଈଗୁଡ଼ିକୁ ମୁକ୍ତ କରିଦେଉଥିଲେ। 1999 ମସିହା ଜାନୁଆରୀ 22 ତାରିଖରେ ଗ୍ରାହମଷ୍ଟେନ୍ସଙ୍କର ହତ୍ୟା କଥାଟି ତ ମୁଁ ପୂର୍ବରୁ କହିସାରିଛି। ଯେଉଁ ଘଟଣା ପାଇଁ ଅଷ୍ଟ୍ରେଲିଆ ତଥା ବିଭିନ୍ନ ପାଶ୍ଚିମାତ୍ୟ ଦେଶଗୁଡ଼ିକ ଏହା ହେଉଛି ଧର୍ମ ଓ ସହିଷ୍ଣୁତାର ଦୃଷ୍ଟାନ୍ତ ବୋଲି କହିଥିଲେ। ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ନିଜର ଦୃଢ଼ ପ୍ରତିକ୍ରିୟା ରଖି ଅସ୍ଥିରତାକୁ ଦୂର କରିବାକୁ ଚେଷ୍ଟା କରିଥିଲେ। ଏହି ଘଟଣାଟି ବିଶ୍ୱ ସ୍ତରରେ ଭାରତକୁ ନିନ୍ଦିତ କରିଥିବା ବେଳେ ଚାପର ବଶବର୍ତ୍ତୀ ହୋଇ ଓଡ଼ିଶା ସରକାର ବର୍ତ୍ତମାନ ଓଡ଼ିଶାର ଡିଜିପି ରହିଥିବା ୱାଇବି ଖୁରାନିଆ, ସେତେବେଳେ ସିଏ ମୟୂରଭଞ୍ଜ ଜିଲ୍ଲାର ଏସ୍ପି ଥିଲେ, ତାଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଏକ ସ୍ପେଶିଆଲ ଟାସ୍କଫୋର୍ସକୁ ଗଠନ କରିଥିଲେ। ଦାରା ସିଂଙ୍କ ବିଷୟରେ ସୂଚନା ଦେବା ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ଦେବାର ଘୋଷଣା କରାଯାଇଥିଲା। ପରେ ତାକୁ ବଢ଼େଇ 5 ଲକ୍ଷ ଟଙ୍କା କରିଦିଆଯାଇଥିଲା। କାହିଁକି ନା 1999 ମସିହାରେ ଗ୍ରାହମଷ୍ଟେନ୍ସଙ୍କର ହତ୍ୟା ଘଟଣାର 8 ମାସ ବିତି ଯାଇଥିଲେ ମଧ୍ୟ ୱାଇବି ଖୁରାନାଙ୍କର ସ୍ପେଶିଆଲ ଟାସ୍କଫୋର୍ସ ଦାରା ସିଂଙ୍କୁ ଧରିବାରେ ସଫଳ ହେଉନଥିଲେ। ସେହି ବର୍ଷ ଅଗଷ୍ଟ 26 ତାରିଖ ଦିନ ମୟୂରଭଞ୍ଜର ପଡ଼ିଆବେଡ଼ା ହାଟରେ ଶେଖ୍ ରେହମାନ ନାମକ ଜଣେ ବ୍ୟବସାୟୀଙ୍କର ହତ୍ୟା ହୋଇଥିଲା। ଆଉ ସେପ୍ଟେମ୍ବର 2 ତାରିଖରେ ହୋଇଥିବା ଏଫ୍ଆର୍ ଅରୁଣ ଦାସଙ୍କର ହତ୍ୟା। ଏହି 2 ହତ୍ୟାକାଣ୍ଡର ଅଭିଯୁକ୍ତ ଦାରା ସିଂ ଥିଲେ ବୋଲି ଚର୍ଚ୍ଚା ହୋଇଥିଲା, ଯାହା ୱାଇବି ଖୁରାନାଙ୍କର ଟିମ୍କୁ ନିନ୍ଦିତ କରୁଥିଲା। ଦାରା ସିଂ ନାମକ ଜଣେ ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ ଭାରତ ବିଶ୍ୱ ସ୍ତରରେ ନିନ୍ଦିତ ହୋଇ ରହିଥିବା ବେଳେ ସେହି ବ୍ୟକ୍ତି ପୋଲିସ ହାତରେ ଧରା ନ ପଡ଼ି 8-9 ମାସ ବିତିଗଲାଣି। ପୁଣି ଗୋଟେ ପରେ ଗୋଟେ ତାଙ୍କ ନାଁରେ ହତ୍ୟା ଅଭିଯୋଗ ଆସୁଥିବାର କଥାଟି ସେତେବେଳର ମୟୂରଭଞ୍ଜର ଏସ୍ପି
ୱାଇବି ଖୁରାନାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜର ବିଷୟ ଥିଲା, ଯେଉଁଥିପାଇଁ ସିଏ ଦାରା ସିଂଙ୍କୁ ଧରାଇ ଦେବା ବ୍ୟକ୍ତିଙ୍କ ପାଇଁ ରଖାଯାଇଥିବା 1 ଲକ୍ଷ ଟଙ୍କାର ପୁରସ୍କାର ରାଶିକୁ ବଢ଼େଇ 5 ଲକ୍ଷ ଟଙ୍କା କରିଦେଇଥିଲେ। ସେତେବେଳର ଏକ ଇଣ୍ଟରେଷ୍ଟିଂ କଥା ମନେ ଅଛି ମୋର, ମୁଁ ସେତେବେଳେ 7th କ୍ଲାସରେ ପଢ଼ୁଥାଏ। ପାଟଣା ଥାନା ଅନ୍ତର୍ଗତ ଗହିରାହୁଡ଼ିରୁ ପୋଲିସ ଦାରା ସିଂଙ୍କୁ ଧରିଥିଲେ। 1999-2000 ମସିହା ବେଳେ କେନ୍ଦୁଝରର ପାଟଣା ଠାକୁରମୁଣ୍ଡା ଅଞ୍ଚଳ ଗୁଡ଼ିକରେ ଜଙ୍ଗଲୀ ଗ୍ରାମାଞ୍ଚଳ ଗୁଡ଼ିକରେ ଡେଲି ପ୍ଲାଟୁନ୍ ବସ୍ରେ ଭର୍ତ୍ତି ପୋଲିସ ଭ୍ୟାନ୍ ଏବଂ ଶହ ଶହ ପୋଲିସ ଦାରା ସିଂଙ୍କୁ ଧରିବା ପାଇଁ ବୁଲୁଥିବାର ଦେଖିବାକୁ ମିଳୁଥିଲେ। ସେହି ଅଞ୍ଚଳର ଦୁର୍ଗମ ଜଙ୍ଗଲିଆ ରାସ୍ତା ଗୁଡ଼ିକରେ କାଁ ଭାଁ ସାଇକେଲଟିଏ ନଜରକୁ ଆସୁଥିବା ବେଳେ ବାଇକ୍ ସ୍କୁଟର ଗୁଡ଼ିକ ତ ବହୁତ କମ୍ ଚାଲେ, 4 ହ୍ୱିଲରକୁ ତ ଦେଖିବା ସ୍ୱପ୍ନ। ହେଲେ ଡେଲି ପୋଲିସ ଗାଡ଼ି ଶହ ଶହ ପୋଲିସ ଦେଖିବାକୁ ମିଳୁଥିଲେ। ଦାରା ସିଂଙ୍କୁ ନେଇ ବହୁତ କିଛି ଗୁମର ବି ପ୍ରଚାର ହେଉଥିଲା। ଗ୍ରାମାଞ୍ଚଳ ଗୁଡ଼ିକରେ ଲୋକମାନେ କଥା ହୁଅନ୍ତି ଦାରା ସିଂ ହେଉଛନ୍ତି ଜଣେ ସୁପରମ୍ୟାନ୍ ଭଳି। ତାଙ୍କୁ ଯଦି ଆପଣମାନେ ଗୋଟେ ଗ୍ରାମରେ ଏବେ ଦେଖିଥିବେ, 5-10 କିଲୋମିଟର ଦୂରରେ ଥିବା ଆଉ ଏକ ଗ୍ରାମରେ ମଧ୍ୟ ଅଳ୍ପ ସମୟ ଭିତରେ ସେ ନଜରକୁ ଆସନ୍ତି। ତାଙ୍କ ପାଖରେ କିଛି ଯାଦୁଇ ଶକ୍ତି ରହିଥିବା କଥା ଲୋକଚର୍ଚ୍ଚା ହୁଏ। ମାସ ଧରି ପାଟଣା ଠାକୁରମୁଣ୍ଡା ଅଞ୍ଚଳର ଗ୍ରାମାଞ୍ଚଳ ଗୁଡ଼ିକରେ ଡେଲି ଶହ ଶହ ପ୍ଲାଟୁନ୍ ପୋଲିସଙ୍କର ପଇଁତରା ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟ କରି ପକାଉଥାଏ। ଯଦି ବି ଦାରା ସିଂଙ୍କୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ନ ହୁଅନ୍ତା, ହେଲେ ମାସ ଧରି ଏମିତି ପୋଲିସଙ୍କର ଛାନଭିନ୍କୁ ଦେଖି ଦାରା ସିଂଙ୍କୁ ନେଇ ଲୋକଚର୍ଚ୍ଚା ଏବଂ ଗୁମର ଦିନକୁ ଦିନ ବଢ଼ୁଥାଏ। ହେଲେ ଦାରା ସିଂଙ୍କୁ ନେଇ ଗୁମର ଭିତରେ ଏମିତି ଏକ ସତ କାହାଣୀ ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପୋଲିସ କିମ୍ବା ଲୋକମାନେ କେବଳ ଦାରା ସିଂଙ୍କର ନାଁଟିକୁ ହିଁ ଶୁଣିଥାନ୍ତି, ହେଲେ କୌଣସି ପୋଲିସ ଦାରା ସିଂଙ୍କୁ କେବେ ଦେଖିନଥାନ୍ତି ଏବଂ ତାଙ୍କର ଫଟୋ ମଧ୍ୟ କୌଣସି ନ୍ୟୁଜ୍ କିମ୍ବା ପେପରରେ ପବ୍ଲିକାଲି ଆଭେଲେବୁଲ୍ ନଥିଲା ସେତେବେଳର ସମୟରେ। ଯେଉଁଥିପାଇଁ ପୋଲିସର ସାମ୍ନାରେ ଦାରା ସିଂ ଥିଲେ ମଧ୍ୟ ପୋଲିସ ତାଙ୍କୁ ଚିହ୍ନି ପାରେ ନାହିଁ। ଯେତେବେଳେ ପୋଲିସ ଗାଡ଼ି ଗୁଡ଼ିକ ଗ୍ରାମାଞ୍ଚଳ କିମ୍ବା ଜଙ୍ଗଲରେ ଦାରା ସିଂଙ୍କୁ ଖୋଜୁଥାନ୍ତି, ଗ୍ରାମାଞ୍ଚଳ ଗୁଡ଼ିକର ଲୋକମାନେ ମଜା ପାଇଁ ତାଙ୍କ ପଛେ ଯାଇଥାନ୍ତି। ଦାରା ସିଂ ମଧ୍ୟ ସେହି ପବ୍ଲିକଙ୍କ ଗହଣରେ ପୋଲିସର ଆଖି ସାମ୍ନାରେ ପ୍ରାୟ ଟାଇମ୍ରେ ରହିଥାନ୍ତି। ହେଲେ ପୋଲିସ ଜାଣିପାରେ ନାହିଁ ଇଏ ଦାରା ସିଂ କି କିଏ ଦାରା ସିଂ। ଆଜକୁ 25 ବର୍ଷରୁ ବି ଅଧିକ ହୋଇଗଲାଣି ଦାରା ସିଂ କେନ୍ଦୁଝରର କାରାଗାରରେ ଜେଲ୍ ଜୀବନ ବିତେଇ ଆସୁଛନ୍ତି। ସିଏ ରହୁଥିବା କେନ୍ଦୁଝର ଜେଲ୍ର ଜେଲର ଆଉ ଓକିଲମାନେ କହିଛନ୍ତି ସିଏ ଜେଲ୍ ଭିତରେ ମନ୍ଦିର କରି ଦୀର୍ଘ 15-20 ବର୍ଷ ହୋଇଯିବ ଧାର୍ମିକ ଓ ଆଧ୍ୟାତ୍ମିକ ବ୍ୟକ୍ତି ପାଲଟି ଯାଇଛନ୍ତି। ସିଏ ଜେଲ୍ ଭିତରେ କୀର୍ତ୍ତନ ସଂକୀର୍ତ୍ତନ କରି ଆଧ୍ୟାତ୍ମିକ ମାହୋଲ ତିଆରି କରି ରଖିଛନ୍ତି। ଧାର୍ମିକ ବ୍ୟକ୍ତି ପାଲଟି ଯାଇଥିବା ଦାରା ସିଂଙ୍କୁ ଗ୍ରାମଷ୍ଟେନ୍ସଙ୍କର ପତ୍ନୀ 5 ବର୍ଷ ଆଗରୁ ତାଙ୍କର 2 ପୁତ୍ର ଏବଂ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ଘଟଣା ପାଇଁ କ୍ଷମା କରିଦେଇଛନ୍ତି। ଦାରା ସିଂଙ୍କର ମୁଖ୍ୟ ସହଯୋଗୀ ମହେନ୍ଦ୍ର ହେମ୍ରମ ଜେଲରୁ ମୁକ୍ତି ପାଇସାରିଥିବା ବେଳେ ଆଶା କରାଯାଉଛି ଦାରା ସିଂ ମଧ୍ୟ ଅଳ୍ପ ଦିନ ଭିତରେ ଜେଲରୁ ମୁକ୍ତି ପାଇପାରନ୍ତି। ଇଏ ତ ଥିଲା ଦାରା ସିଂଙ୍କୁ ନେଇକି କିଛି ସଂକ୍ଷିପ୍ତରେ। ତାହେଲେ ଏବେକାର ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ।